ଜଗତସିଂହପୁର ଜିଲ୍ଲାରେ ଆଜି ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଛି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଧାନ ଚାଷୀ। ଧାନ ଏବେ ପାଚିବା ଆରମ୍ଭ ହେଉଥିବା ବେଳେ କେତେକ ସ୍ଥାନରେ ଧାନ କଟା ବି ଆରମ୍ଭ ହେଲାଣି। ଆଉ ଏହି ସମୟରେ ବର୍ଷା ଯୋଗୁଁ ଫସଲ ଉଜୁଡ଼ି ଯିବାର ଆଶଙ୍କା ରହିଛି। ଚଳିତ ବର୍ଷ ଜିଲ୍ଲାରେ 80,000 ହେକ୍ଟର ଚାଷ ଜମିରେ ଧାନ ଫସଲ ହୋଇଥିବା ବେଳେ ଏବେ ଅମଳକୁ ଅପେକ୍ଷା କରି ରହିଛନ୍ତି ଚାଷୀମାନେ। ହେଲେ ବର୍ଷା ଯୋଗୁଁ ଧାନ ଗଜା ହୋଇଥିବାରୁ ସମ୍ଭାବନାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଜିଲ୍ଲାର ଚାଷୀକୁଳ। ଦେଖନ୍ତୁ ଆମ ଜଗତସିଂହପୁର ପ୍ରତିନିଧି ମାନସ କାନୁଙ୍ଗଙ୍କ ରିପୋର୍ଟ। ଅଦିନିଆ ବର୍ଷାକୁ ନେଇକରି ଚାଷୀ କୂଳ ଚିନ୍ତାରେ ପଡ଼ିଛି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ପୁରୁଣା ବସନ୍ତ ଠାରେ, ଯୋଉଠିକି ଚାଷୀମାନେ ବିଲରେ ଧାନ କାଟୁଥିବା ସକାଳ ଯେତେବେଳେ ଧାନ କାଟିବାକୁ ଆସିଥିଲେ ଏବଂ ପରେ ଝିପିଝିପି ବର୍ଷା ଲାଗି ରହିଥିଲା ଏବଂ ଯେତେବେଳେ ଟିକେ ବର୍ଷାର ମାତ୍ରା ଅଧିକା ହେଇଥିଲା, ସେତେବେଳେ ଚାଷୀ ଚିନ୍ତାରେ ପଡ଼ିଛି ଏବଂ ବିଲରେ ଯୋଉ ଧାନ କାଟୁଥିଲା, ଇଏ ହଉଛି ସେଇ ଧାନ କ୍ଷେତର ଦୃଶ୍ୟ। ଦେଖନ୍ତୁ କେତେ ପଡ଼ିଛି, ପାହି ପଡ଼ିଛି ସେମିତି ଏବଂ ଚାଷୀମାନେ ଯୋଉ ଧାନ କାଟୁଥିଲେ ଚିନ୍ତାରେ ରହିଛନ୍ତି ଯଦି ବର୍ଷା ଟିକେ ଅଧିକା ହୁଏ। ଏବେ ବର୍ଷାର ପରିମାଣ ଟିକେ କମ ଅଛି, ଯୋଉ ଝିପଝିପ ପକଉଛି ତାକୁ ନେଇକି ଚାଷୀମାନେ ଚିନ୍ତାରେ ରହିଛନ୍ତି। ଯଦି ବର୍ଷା ହୁଏ, ଚଳିତ ବର୍ଷ ଯୋଉ ଧାନ ଫସଲ ଭଲ ହେଇଛି ଏବଂ ତାକୁ ନେଇକରି ଯୋଉ ଆଶାବାଦୀ ଅଛି ଚାଷୀ, ନିଶ୍ଚିତ ଭାବରେ ଗୋଟେ କ୍ଷତି ସହିବ ଏବଂ ଧାନ ଯୋଉ ବିଲରେ ରହିଛି ବିଲରେ ଗଜା ହେଇଯିବ। ଆମ ପାଖରେ ଚାଷୀ ରହିଛନ୍ତି। ଯଦି ଏଇ ଯୋଉ ଅଦିନିଆ ବର୍ଷା ଏମିତି ଯଦି କଣ୍ଟିନ୍ୟୁ କରେ, ତେବେ କଣ କ୍ଷତି ହବ, କିଭଳି ଆଶଙ୍କାରେ ରହିଛନ୍ତି ଆପଣ? ଆମେ 15 ଏକର ବିଲ ଧାନ ଚାଷ କରିଛୁ ଆଜ୍ଞା। ଏ ବର୍ଷ ଯୋଉ ଧାନ ଭଲ ହେଇଛି, ଆମକୁ ବହୁତ ଖୁସି ଆନନ୍ଦ ଲାଗୁଥିଲା। ଆଉ ଆଜି ଆମେ ସକାଳୁ ଲୋକ ସବୁ କରିକିରି ଆସିକିରି ଧାନ କାଟୁଥିଲୁ, ହଠାତ୍ ଅଦିନିଆ ବର୍ଷା ଆସିଗଲା। ଅଦିନିଆ ବର୍ଷା ଆସିଗଲା ପରେ ଆମେ ପୁଣି କାଳେ ବେଶୀ ବର୍ଷା ହେଲେ ଧାନ ନଷ୍ଟ ହେଇଯିବ, ଆମେ ଛାଡ଼ିକି ଘରକୁ ଗଲୁ। ଘରେ ଖାଇକିରି ଟିକେ ବର୍ଷା ଛାଡ଼ିବାରୁ ପୁଣି ଆସିକିରି ଧାନ କାଟୁଛୁ। ଏମିତି ବର୍ଷା ଲାଗି ରହେ, କଣ କ୍ଷତି ହବ କିପରି? ଯଦି ବର୍ଷା ଏମିତି ଲାଗି ରହେ, ଧାନ ବିଲରେ ପାଣି ହେଇଯିବ। ପାଣି ହେଇଗଲେ ଧାନ ଗଜା ହେଇଯିବ। ଗଜା ହେଲେ ନଷ୍ଟ ହବ। ନଷ୍ଟ ହେଲେ ଆମେ ବହୁତ ଅସୁବିଧା ଭୋଗ କରିବୁ। ଆମେ ସୋସାଇଟିରୁ ଲୋନ ଆଣିକି ସବୁ ଚାଷ କରିଛୁ। କେମିତି ଅଧିକ ଏ ବର୍ଷ ସରକାର କରିଛନ୍ତି, ଧାନ ରେଟ୍ ଅଧିକ କରିଛନ୍ତି, ଆମେ ଧାନ ବିକ୍ରି କରିକିରି ଲୋନ ହେରିକା ସୁଝାସୁଝି କରିଥାନ୍ତୁ, ଚାଷୀ ମୂଲିଆକୁ ଦେଇଥାନ୍ତୁ। ଯଦି ଏମିତି ଅଦିନିଆ ବର୍ଷା ହେଇଯିବ, ଆମେ ବହୁତ କ୍ଷତି ସହିବୁ, କ୍ଷତିରେ ପଡ଼ିବୁ। ଆମେ ଆଉ କଣ କରିବୁ? ଋଣ ପଇଠ କେମିତି କରିବୁ? ମୂଲିଆକୁ କେମିତି ଦବୁ? ଖଳାକୁ କେମିତି ଧାନ ନବୁ? ଆମେ ଭାରି ଚିନ୍ତାରେ ଅଛୁ ସାର୍। ଚାଷୀ ବର୍ତ୍ତମାନ ସୁଦ୍ଧା ଚିନ୍ତାରେ ଅଛି। ବର୍ତ୍ତମାନ ଧାନ ବିଲରେ ପଡିଛି? ହଁ ଆଜ୍ଞା, ପଡିଛି। କଟା ହେଇକି କଚଡା ଏମିତି ତ ପଡିଛି, ଦେଖୁଛନ୍ତି। ଆଉ ଆମେ ଆଉ କଣ କରିବୁ? କଣ କରିବା ଉପାୟ ଆଉ କଣ? ବର୍ଷା ହେଲେ ଆଉ ଧାନ ଖଳାକୁ ନବୁ କେମିତି? ଅମଳ ଦାମଳ କରିବୁ କେମିତି? ଆଉ ଟିକେ ଆମ ପାଖରେ ଚାଷୀ ଅଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯୋଉ ଧାନ ବିଲରେ ବର୍ତ୍ତମାନ ପଡିଛି, ପାହି ପଡିଛି, ତାକୁ ଘରକୁ ନବା ମଧ୍ୟ ସମ୍ଭବ, ଯୋଉ ବର୍ଷା ଲାଗି ରହିଛି, କେତେ ଭୟଭୀତ ଚିନ୍ତାରେ ରହିଛି? ଆମେ ତ ବହୁତ ବହୁତ ଭୟଭୀତରେ ଚିନ୍ତାରେ ଅଛୁ। କଟା ହେଇଛି, 2-4 ମାଣ ଜମି କଟା ସରିଲାଣି। ଆଉ ବର୍ଷା ଅସରାଇ ଦି ଅସରା ହେଇକିରି ଝିପଝିପ ହେଇକି ଗଲାଣି। ଆଉ ଏମିତି ହେଇକିରି ମୂଲିଆ ମଜୁରୀ ଲାଗିଛନ୍ତି। କେମିତି କଣ ଧାନ ଋଣ ଫୁଣ ଆଣିଛୁ, କେମିତି କଣ ଦବୁ? ଆଉ ଯାହା ଗଭର୍ଣ୍ଣମେଣ୍ଟ ଲାଗି ରହେ, କେମିତି କଣ ଅସୁବିଧା ରହିବ? ଅସୁବିଧା, ଧାନ ଫାନ ଭାସିଯିବ, ଘରୁ ନେଇପାରିବୁନି। ଆଉ ଅଧିକ ବର୍ଷା ହେଲେ କଚଟା ସବୁ ଧାନ ପାଣି ଲାଗିକି ରହିଲେ ଧାନ ଗଜା ହେଇଯିବ, ନଷ୍ଟ ବି ହେଇଯିବ। ତେଣୁକରି ଆମେ କେମିତି ନବୁ, କଣ କରିବୁ, ଆମେ ବହୁତ ଚିନ୍ତାରେ ଅଛୁ। ଲୋନ ଫୋନ ଆଣିକି ଆମେ ସବୁ ଧାନ ବିଲରେ ଖର୍ଚ୍ଚ କରିଛୁ। ଆଉ ବର୍ଷା ତ ଲାଗିକିରି ଅଛି, ଭୟ ଇଏ ହେଇକିରି ଟିକେ ଆମକୁ ଚିନ୍ତା ଲାଗୁଛି, କେମିତି ଧାନ ଟିକେ ଘରକୁ ନବୁ।